ନମସ୍କାର କେମିତି ଅଛନ୍ତି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ବି ଆଜ୍ଞା ବହୁତ ଭଲରେ ଅଛି ଆଜ୍ଞା ମୁଁ ଭାବୁଛି କି ଏଇ ଯେଉଁ ଆଜିକାଲି ସବୁ କେତେ ବଢ଼ିଆ ବଢ଼ିଆ ଫ୍ୟାସନ୍ କରୁଛନ୍ତି କିଏ ଦାମୀ ଶାଢ଼ୀ ପିନ୍ଧୁଛନ୍ତି କିଏ ଦାମୀ ଲେହେଙ୍ଗା ପିନ୍ଧୁଛନ୍ତି କେତେ ମାନେ ଲୋକ ଏମିତି ବି ଶାଢ଼ୀ ଫାଡ଼ି ପିନ୍ଧୁଛନ୍ତି ପୁରା ତା ଦେହରେ ପୁରା ସୁନା ହୀରା ଗହଣା ସବୁ ଲାଗିଥିବ ବାପା ବଡ଼ ଲୋକିଆ କଥା ବାହାଘର ଯଦି ହେବେ ତାଙ୍କର 10 ଲକ୍ଷ ଟଙ୍କାର କେବଳ ଲେହେଙ୍ଗା ହେଇଥିବ ମାନେ ବୁଝିପାରୁଛନ୍ତି ଆମେ ଭାବି ପାରିବାନି 10 ଲକ୍ଷ ଟଙ୍କା ଯାହା ପାଖରେ ଭାଇ ପଇସା ଅଛି ଆଉ ଯେଉଁମାନେ ଅନ୍ୟମାନେ କିଏ କେଉଁଥିରେ ସଉକ ଥିବ କାନର କିଏ ଲଗେଇବ କିଏ ନାକର ଲଗେଇବ କିଏ ଚୁଡ଼ି ପିନ୍ଧିବ କିଏ ହାର ଲଗେଇବ କାହାର କେମିତିଆ ଫ୍ୟାସନ୍ ଚାଲିଛି କିନ୍ତୁ ଏବେ ମୋତେ ଲାଗୁଛି ଫ୍ୟାସନ୍ର ଟ୍ରେଣ୍ଡ ହିଁ ପୁରା ଚେଞ୍ଜ ହେଇଗଲାଣି ଏବେ ସବୁଠୁ ପୁରା ଇମ୍ପୋର୍ଟାଣ୍ଟ ଚାଲିଛି ମାସ୍କ ଯେଉଁଟାକି ଏବେ ଆମେମାନେ ସବୁ ଲଗାଉଛୁ ଏମିତି କରିକି ମୋତେ ତାକୁ ଦେଖିଲେ ରାଗ ଲାଗୁଛି କ'ଣ ପାଇଁ ଜାଣିଛନ୍ତି ନା ମୁଁ ଯେଉଁ ମାସ୍କ ଲଗାଉଛି ସେଇଟା କପଡ଼ା ରହିଛି ଆପଣମାନେ ଯେଉଁ ମାସ୍କ ଲଗାଉଛନ୍ତି ସେଇଟା କପଡ଼ା ରହିଛି କେବେ ଭାବିଛନ୍ତି ମାନେ ଭାବିଥିଲେ କି ଏମିତି ଆସିବ ଫାଷ୍ଟ ଆପଣ ଆଉ ଗୋଟେ କଥା କହୁଛି ଯେତେ ଆଗରୁ ସବୁ ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ ମୁହଁରେ ଗୋଟେ ଏମିତି ମୁହଁରେ ମାସ୍କ ଲଗେଇକି ଯାଉଥିଲେ ସେତେବେଳେ ଲୋକମାନେ କି କମେଣ୍ଟ ମାରୁଥିଲେ ଯା ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା ଏତିକି କମେଣ୍ଟ ମାରିବେ ଯେ ବାପ ମୁଣ୍ଡ ଖରାପ ହେଇଯିବ ଏବେ ଦେଖ ତମେ ମାସ୍କ ନ ପିନ୍ଧିକି ରାସ୍ତାକୁ ଯିବ ହେଲେ ତମ ନାଁରେ ପୁରା ଫାଇନ୍ କାଟି ଦେଉଛନ୍ତି ଏବେ ତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ମାସ୍କ ଆଉ ମାସ୍କ ଯେତେବେଳେ ଇମ୍ପୋର୍ଟାଣ୍ଟ ହେଇଯାଇଛି ସବୁ ଲୋକ ଲଗେଇବେ ଆଉ ସବୁ ଲୋକ ଲଗେଇବେ ମାନେ ଆମେ ତମେ ଯାହା ଲଗେଇବୁ ବଡ଼ ଲୋକମାନେ ସେ ଲଗେଇବେ କିଏ ତାଙ୍କ ପାଠ ତ ପୁରା ନିଆରା ଆଉ ଏସବୁକୁ ନଜରରେ ରଖି ଆମର ଯେଉଁ ଫ୍ୟାସନ୍ ଡିଜାଇନର ମାନେ ନାହାନ୍ତି କିଏ ସେମାନେ କ'ଣ କଲେ ଯେ ଦେଖିଲେ ଗରିବ ଗୁରୁବା ତ ତାଙ୍କର ମ୍ୟାକ୍ସିମମ୍ 20 ଟଙ୍କା 15 ଟଙ୍କାରୁ ଆରମ୍ଭ ହୋଇକି 200-300 ଟଙ୍କା ପର୍ଯ୍ୟନ୍ତ 400 ଟଙ୍କା ପର୍ଯ୍ୟନ୍ତ ମାସ୍କ ଅଛି ସେମାନେ ତାହିଁରେ ଖୁସି ହେଇକି ରହିବେ ହେଲେ ଯେଉଁମାନେ ସବୁ ବଡ଼ ଲୋକମାନେ ଅଛନ୍ତି ତାଙ୍କର ତ ଟିକେ ଅଲଗା ପ୍ରକାର ମାନେ ରହଣି ସହଣୀ ନା ସେତେଲାଗି ତାଙ୍କୁ ଆଖି ଆଗରେ ରଖିକି ସେ ଫ୍ୟାସନ୍ ଡିଜାଇନର ବାଲା କ'ଣ କରୁଛନ୍ତି ଚାଲନ୍ତୁ ଦେଖୁଛି ସୁନି ପକା ଥରେ ସ୍ଲୋଲି ଧୀରେ ଧୀରେ ଓ ବେବି ମୋର ଲାଗି ବନେଇ ଦେମି ତତେ ମୋର ସୋନା ସୋନା ସୋନାରେ ବାପ ସୁନାର ମାସ୍କ ସେଥିରୁ ଖଣ୍ଡଟେ ଭାଙ୍ଗିକି ମୋତେ ଦେଇଦେଉନୁ ମୁଁ ଟିକେ ନାକର କରିକି ଲଗେଇଦେବି ନାକର କିଣିବା ମୋ ପାଖରେ ପଇସା ନାହିଁ କିଏ କେତେ ଟଙ୍କା କହିଲେ 6 ଲକ୍ଷ ବାପ କେତେ 6 ଲକ୍ଷ କେତେ 1000 ଟଙ୍କା କହିଲେଣି ମୁଁ କେବେ ଜୀବନ କାଳରେ ଦେଖିନି ହଉ ଛାଡ଼ନ୍ତୁ ଆପଣ ପୁଣି ଭାବୁଥିବେ ଏଇ ଯେଉଁ ସୁନାର ମାସ୍କ ଖାଲି କରିଛନ୍ତି ନା ଆଉ କିଏ ଲଗାଉଥିବ ଭାବୁଛନ୍ତି ଭୁଲ ଭାବୁଛନ୍ତି ଚାଲନ୍ତୁ ଦେଖାଉଛି ଏ ସାର୍ ଜଣଙ୍କ କେମିତି ଲଗେଇଛନ୍ତି କେତେ ବେକରେ କୁକୁର ଚେନ୍ ଭଳିଆ ମୋଟା ମୋଟା ଚେନ୍ ପକେଇଛନ୍ତି ଏତିକି ମୋଟାରେ ବହୁଲ ଦୁନିଆ ସାରାର ସବୁ ପଇସା ବୋଧେ ତାଙ୍କ ପାଖରେ ଅଛି ମୋତେ ବେଳେ ଲାଗୁଛି ସିଏ ବୋଧେ ନିଜେ କୁବେର ଆମର ଏଠି ବେଶୀ ସୁନା ଭଲ ପାଇବାର ଏତେ ଲାଗି ସୁନାର ମାସ୍କ କରିଛନ୍ତି ଯେଉଁ ଆର ଫାର ବାହାର ଜାଗାରେ ସେମାନେ ମାଟି ଖୋଳିକି ତେଲ ବାହାର କରିକି ତେଲ ବିକିକି ସେଠି ହୀରାର ମାସ୍କ ପିନ୍ଧୁଛନ୍ତି ହୀରା କେଡ଼େ ସୁନ୍ଦର ହେଇଛି ମାସ୍କ ହେଇଛି ହୀରା ଗୁଡ଼ା ଇନ୍ତି ଇନ୍ତି ଝଲମଲ କରୁଛି ବାପ ହୀରାର ନାକର ଗୋଟେ କିଣିଲେ ପୁରା ଜମି ବାଡ଼ି ବିକିଦେବାକୁ ପଡ଼ିବ ସେଠି ହୀରାର ମାସ୍କ ପିନ୍ଧୁଛନ୍ତି ବାପା ଭଗବାନ କି ଲିଜ୍ରେ ତୁମମାନଙ୍କୁ ଜନ୍ମ କରୁଛନ୍ତି ରେ ଆପଣମାନେ ଭାବୁଥିବେ ଏଇଟା ତ ପୁରା ବାହାର ଦେଶର କଥା ଆମ ଦେଶରେ କିଏ ପିନ୍ଧୁ ଆମ ଦେଶ କ'ଣ ଆମର ସାଇଡ୍ ଘର ଲୋକ ପିନ୍ଧୁଛନ୍ତି ମଜାକରେ କହିଲି ଆମ ଓଡ଼ିଶାରେ ଆମ କଟକ ଲୋକ ଜଣେ ପିନ୍ଧୁଛନ୍ତି ଚାଲନ୍ତୁ ଦେଖୁଛି ଆୟୋ ଆବା ଆଙ୍କ ହାତରେ କ'ଣ ଏଡ଼େ ବଡ଼ ବଡ଼ ମୁଦିର ମୁଦି ନା କ'ଣ ଏଭରେଷ୍ଟ ଶୃଙ୍ଗ ଭଳିଆ ଦେଖାଯାଉଛି ପୁଣି ବେକରେ ଏତେ ମୋଟା ମୋଟା ଚେନ୍ ଏତେ ପଇସା ମାନେ କୁଆଡ଼ୁ ଆଣୁଛନ୍ତି ତାଙ୍କର କ'ଣ ସଉକ ଅଛି କିଏ ଚାଲନ୍ତୁ ଟିକେ ଭାଇନାଙ୍କୁ ପଚାରିବେ ଭାଇନା ଏ ଯେଉଁ ମାସ୍କ କାହିଁକି କଲେ ଆପଣ ସୁନାରେ ମେ ଆଜକୁ 40 ସାଲ ସେ ସୋନା ପେନ୍ ରହ ସୋନା ମେରା ବହୁତ ସଉକ ହେ ଇସିଲିଏ କଟକ ମେ ମେରେକୁ ଆଦମୀ ଗୋଲ୍ଡମ୍ୟାନ୍ ବୁଲାତେ ହେ
ତାଙ୍କୁ ଟିକେ ସୁନାକୁ ପ୍ରେମ ଅଛି, ସେ ବେଶୀ ଲଭ୍ କରନ୍ତି କହିଲେ ଶୁଣିଲେନି କି? ମୁଁ ଟିକେ ସୁନା ବେଶୀ ଭଲ ପାଏ ପିନ୍ଧିବାକୁ, ଏତେ ଲାଗି ବେଲେ ତାହେଲେ କଣ ମାସ୍କ କରିଦେଲେ ସୁନାରେ? ଗତ 40 ବର୍ଷ ହେଲା ସୁନା ପିନ୍ଧି ଆସିଛି, ତେଣୁ ବମ୍ବେର ଗୋଟେ ଲୋକ ଯେତେବେଳେ ସୁନାର ମାସ୍କ ପିନ୍ଧିଥିଲା ମୋତେ ଟିଭିରେ ଦେଖିଲି, ଦେଖିଲା ପରେ ମୋର ଏହା ପ୍ରତି ବହୁତ ଆକୃଷ୍ଟ ହେଲା, ତେଣୁ ମୁଣ୍ଡରେ ମୁଁ ପୁରେଇଲି ଯେ ଯାଇ ଗୋଟେ ସୁନାର ମାସ୍କ କରିବି। ୟା ଦାମ ହଉଛି 3.5 ଲକ୍ଷ, ୟା ଦେହରେ 100 ଗ୍ରାମ ସୁନା ଲାଗିଛି। କେତେ କହିଲେଣି? 3,50,000। ବାପ, ଦିଟା ପିଲାଙ୍କର ବାହାଘର ହେଇଯିବ ରେ ଏତିକି ପଇସା ଖର୍ଚ୍ଚ କରି। ଏ କୋରୋନାରେ ତ ସେତିକି ଶହ ଶହ ଲୋକଙ୍କର ବାହାଘର ହେଇଯିବ, ଯୋଉ ଅଳ୍ପ ପଇସା ଖର୍ଚ୍ଚ ହଉଛି। ଛାଡ଼ନ୍ତୁ ଆଜ୍ଞା, ଇଏ ଥିଲା ଆମର ଆଜିକା ଡେଟ୍ର ଫ୍ୟାସନ୍ର କଥା। ଫ୍ୟାସନ୍ ଯାଇକି କୋଉଠି ପହଞ୍ଚିଲାଣି ଭାବିପାରୁଛନ୍ତି ତ? ଏଇଥିରେ ଆମେମାନେ କହୁଛୁ ଆମମାନଙ୍କ ପାଖରେ ପଇସା ନାହିଁ, ଆମର ରାଜ୍ୟ ଗରିବ ରାଜ୍ୟ। ଏଠି ଦେଖନ୍ତୁ, ଯଦି ମାସ୍କ ଲୋକ ସୁନାରେ ପିନ୍ଧୁଛନ୍ତି, ଏଠି କ'ଣ ଏ ଗରିବ ରାଜ୍ୟ? ହଉ ଆଜ୍ଞା, ଆପଣମାନଙ୍କର ପଇସା ଅଛି, ଆପଣମାନେ ଏତେ ମୋଟା ମୋଟା ଚେନ୍, ଏତେ ବଡ଼ ବଡ଼ ମୁଦି, ପୁଣି ତା ତାହିଁରେ ମାସ୍କ ଲୋକ ଦେଉଛନ୍ତି ସୁନାର, ଯାହା ପାଖରେ ପଇସା ନାହିଁ ସେ ମୋ ଭଳିଆ ଲମ୍ବା ଲମ୍ବା ଚୁଟି ରଖିକି ବି ଷ୍ଟାଇଲ୍ କରୁଛନ୍ତି। ମୁଁ ତ ବେଲେ ଝିଅ ପିଲା ଲମ୍ବା ଲମ୍ବା ଚୁଟି ରଖିକି ଷ୍ଟାଇଲ୍ କରୁଛି, ଏମିତିଆ ବି ପୁଅମାନେ ଅଛନ୍ତି, ସେ ପୁଅମାନେ ବି ଲମ୍ବା ଲମ୍ବା ଚୁଟି ରଖିକି ଷ୍ଟାଇଲ୍ କରୁଛନ୍ତି। ପଛପଟ ଯଦି ଦେଖିବେ କନଫ୍ୟୁଜ୍ ହେଇଯିବେ, ଏଇଟା ଝିଅ ନା ପୁଅ, ସାମ୍ନାକୁ ଗଲେ ଜାଣିବେ ପଛରେ ପୁରା ଖୁସି ହେଇକି ପ୍ରେମ ହେଇଯାଇଥିବ ଯେ କେଡ଼େ ସୁନ୍ଦର ଝିଅଟା, ବା ସାମ୍ନାକୁ ଗଲେ ଦେଖିଲା ବେଳେ ଅଣ୍ଡ୍ରା ପିଲା ହେଡ଼ା ହେଇଥିବ। ଇଏ ବି ଗୋଟେ ପ୍ରକାର ଫ୍ୟାସନ୍। ହଉ ଆଜ୍ଞା, ଚାଲୁ ଏମିତିଆ ଫ୍ୟାସନ୍। ଆଉ ମୁଁ ବୋଲି ଭାବୁଥିଲି ଏ ମାସ୍କ ସୁନା ରହିଥିବ ନା, ଉପର ସୁନା କରିଛନ୍ତି, ଭିତରେ ଯେମିତି ପ୍ରୋଟେକ୍ଟ ରଖିବା କଥା ମାସ୍କରେ ଯାହା ଯାହା ଦରକାର ସେଇଟା ସବୁ ରଖିକି କରୁଛନ୍ତି। ହଉ ଆଜ୍ଞା, ଆପଣ ସୁନାର ମାସ୍କ ପିନ୍ଧନ୍ତୁ, ଆମେ ସେ ଖାଲି କପଡ଼ାର ମାସ୍କ ପିନ୍ଧୁଛୁ, ଯାହା ପାଖରେ ଯାହା ଅଛି ସେ ପିନ୍ଧିବ, ଆଉ ଦୁଃଖ କାହାକୁ କହିବା। ହଉ ମୁଁ ଦୁଃଖୀ ହେଇଯାଇଛି, ମୁଁ ଯାଉଛି, ନମସ୍କାର।